ବିବାଦରେ ଡକ୍ୟୁମେଣ୍ଟାରୀ କ୍ୱିନ୍ କ୍ଲିଓପାଟ୍ରା ରାଣୀଙ୍କ ବନକୁ ନେଇ ପୁଣି ଚିହିକି ଉଠିଲେ ମିସରବାସୀ। ନେଟଫ୍ଲିକ୍ସ ଉପରେ ରାଗ ଛାଡ଼ିଲେ ଇଜିପ୍ଟବାସୀ। ବ୍ରିଟିଶ ଅଭିନେତ୍ରୀ ଆଡେଲି ଜେମ୍ସଙ୍କ ଚୟନକୁ କଲେ ନାପସନ୍ଦ। ତେବେ କାହିଁକି ବିବାଦରେ ଇଜିପ୍ଟର ସବୁଠୁ ସୁନ୍ଦର ରାଣୀ କ୍ଲିଓପାଟ୍ରା, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ରାଣୀ କ୍ଲିଓପାଟ୍ରାକୁ ନେଇ ଘନେଇବାରେ ଲାଗିଛି ବିବାଦ। ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଥିବା ରାଣୀଙ୍କ ସ୍କିନ୍ କଲର୍କୁ ନେଇ ବିବାଦ ଦିନକୁ ଦିନ ବଢ଼ୁଛି। ରାଣୀଙ୍କ ଭୂମିକା କରୁଛନ୍ତି ବ୍ରିଟିଶ ଅଭିନେତ୍ରୀ ଆଡେଲି ଜେମ୍ସ। ତାଙ୍କ ଚରିତ୍ର ଆଫ୍ରିକୀୟ ଓ କଳା ରଙ୍ଗର ଦର୍ଶାଯାଇଛି, ଯାହାକୁ ଇଜିପ୍ଟବାସୀ ନାପସନ୍ଦ କରିଛନ୍ତି। ଇଜିପ୍ଟର ପର୍ଯ୍ୟଟନ ମନ୍ତ୍ରଣାଳୟ ନେଟଫ୍ଲିକ୍ସକୁ ସମାଲୋଚନା କରିଛି। ରାଣୀ ଆଫ୍ରିକୀୟ ନୁହନ୍ତି କି କଳା ରଙ୍ଗର ନୁହନ୍ତି, ବରଂ ସେ ଧୂସର ରଙ୍ଗର ଓ ଗ୍ରୀକ୍ବାସୀ ବୋଲି ଦାବି କରିଛନ୍ତି। ଇଜିପ୍ଟବାସୀଙ୍କ କହିବା ଅନୁଯାୟୀ ତାଙ୍କ ରାଣୀ ଦେଖିବାକୁ ଧୂସର ରଙ୍ଗ, ଆଉ ଏମିତିରେ ତାଙ୍କର ରଙ୍ଗ ବଦଳାଇ ଚିତ୍ରିତ କଲେ ତାଙ୍କ ଦେଶ ପ୍ରତି ଏହା ଅପମାନ ସଦୃଶ ହେବ। ଯେବେଠୁ ଡକ୍ୟୁମେଣ୍ଟାରୀର ଟ୍ରେଲର ଆସିଛି, ସେବେଠୁ ସୋସିଆଲ ମିଡିଆରେ ବିବାଦ ଲାଗି ରହିଛି। ଏପରିକି ଜଣେ ଓକିଲ ନେଟଫ୍ଲିକ୍ସକୁ ବ୍ୟାନ୍ କରିବାକୁ ଅପିଲ ମଧ୍ୟ କରିଛନ୍ତି। ଏହାସହ ସେ କହିଛନ୍ତି, ଏପରି କରି ଆମ ଦେଶର ଗାରିମା ହଟାଇବାକୁ ଷଡ଼ଯନ୍ତ୍ର କରାଯାଉଛି। ପୂର୍ବରୁ ମଧ୍ୟ ରାଣୀ କ୍ଲିଓପାଟ୍ରାଙ୍କ ବନକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ମିସରବାସୀ ରାଣୀଙ୍କ ବନକୁ ନେଇ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। କୁହାଯାଏ ରାଣୀ କ୍ଲିଓପାଟ୍ରା ଦୁନିଆର ସବୁଠୁ ସୁନ୍ଦର ଆକର୍ଷଣୀୟ ରାଣୀ ଥିଲେ, ଯିଏ ବଡ଼ ବଡ଼ ଶାସକଙ୍କୁ ଅତି ସହଜରେ ବଶୀଭୂତ କରୁଥିଲେ। ଯିଏ ବି ତାଙ୍କୁ ଦେଖେ ବାସ୍ ତାକୁ ଦେଖିକି ହିଁ ରହିଯାଏ। ତାଙ୍କ ଚାହାଣି, କଥା କହିବା ଶୈଳୀ, ଚାଲିବାରେ ଥିଲା ଭିନ୍ନ ଏକ ଆକର୍ଷଣ। ସେଥିପାଇଁ ଅନେକ ରାଜା ତାଙ୍କ ପ୍ରତି ସହଜରେ ଆକର୍ଷିତ ହୋଇଯାଉଥିଲେ। ତେବେ କିଏ ଏଇ ରାଣୀ, କାହିଁକି ଏଇ ରାଣୀକୁ ନେଇ ଏତେ ବିବାଦ, ଆସନ୍ତୁ ଜାଣିବା। ଆପଣ ଅନେକ ରାଜା ଏବଂ ରାଜକୁମାରଙ୍କ କାହାଣୀ ଶୁଣିଥିବେ, ଯେଉଁମାନେ ସେମାନଙ୍କର ଶକ୍ତି ଏବଂ ବୁଦ୍ଧି ଆଧାରରେ ଦୁନିଆରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। କିନ୍ତୁ ଇଏ ରାଣୀମାନଙ୍କ ଭିତରେ ସବୁଠାରୁ ବୁଦ୍ଧିମାନ ଏବଂ ସୁନ୍ଦର ସ୍ତ୍ରୀ ବୋଲି ବିବେଚନା କରାଯାଏ। ଏହି ରାଣୀ 21 ବର୍ଷ ଧରି ଶାସନ କରିଛନ୍ତି, ଯାହାଙ୍କ ନାଁ ଶୁଣିଲେ ଶତ୍ରୁ ବି ଡରି ଯାଉଥିଲେ। ପ୍ରାଚୀନ ଇଜିପ୍ଟରେ ଖ୍ରୀଷ୍ଟପୂର୍ବ 51ରୁ ଖ୍ରୀଷ୍ଟପୂର୍ବ 30 ପର୍ଯ୍ୟନ୍ତ କ୍ଲିଓପାଟ୍ରା ମିସରକୁ ଶାସନ କରିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ରୋମାନ ସାମ୍ରାଜ୍ୟ ଦେଶକୁ ନିମନ୍ତ୍ରଣ କଲା। କ୍ଲିଓପାଟ୍ରାଙ୍କୁ ସେହି ସମୟରେ ଦୁନିଆର ସବୁଠାରୁ ସୁନ୍ଦର ରାଣୀ ଭାବରେ ବିବେଚନା କରାଯାଉଥିଲା। 8ଟି ଭାଷା ବିଷୟରେ ଜାଣିଥିଲେ ରାଣୀ କ୍ଲିଓପାଟ୍ରା। ଗ୍ରୀକ୍ ସାମ୍ବାଦିକଙ୍କ ରିପୋର୍ଟ ଅନୁଯାୟୀ କ୍ଲିଓପାଟ୍ରା ମିସର ଭାଷା ଶିଖିଥିବା ପ୍ରଥମ ରାଣୀ। ତାଙ୍କର 8ଟି ଭାଷା ବିଷୟରେ ଜ୍ଞାନ ଥିବା ମଧ୍ୟ ବିଶ୍ୱାସ କରାଯାଉଥିଲା। ସେ ସହଜରେ ଇଥିଓପିଆନ୍, ହିବ୍ରୁ, ଆରାମିକ୍, ଆରବୀ, ସିରିଆକ୍, ମଧ୍ୟମା, ପାର୍ଥିଆନ୍ ଏବଂ ଲାଟିନ୍ କହିପାରୁଥିଲେ। କ୍ଲିଓପାଟ୍ରାଙ୍କ ପିତା ଟୋଲେମି ଦ୍ୱାଦଶଙ୍କ ମୃତ୍ୟୁ ପରେ ସେ ଶାସନଭାର ହାତକୁ ନେଇଥିଲେ। ସେତେବେଳେ ତାଙ୍କ ବୟସ ହୋଇଥିଲା 18 ବର୍ଷ। ତାଙ୍କ ଶାସନରେ ଥିଲା ଚତୁରତା। ସେ କେବଳ ମହଲରେ ରହି ନିଜ ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦେଉନଥିଲେ, ବରଂ ଲୋକଙ୍କ ଗହଣରେ ମିଶିବା, ତାଙ୍କ ସହ କଥାବାର୍ତ୍ତା କରି କୌଣସି ରହସ୍ୟ ବିଷୟରେ ଖୁବ୍ ଚତୁରତାର ସହ ଜାଣିବାକୁ ରୁଚି ରଖୁଥିଲେ। ରାଜନୀତିରେ କ୍ଲିଓପାଟ୍ରାଙ୍କ ରଣନୀତି, ସମ୍ପର୍କ ପ୍ରତିଷ୍ଠା କରିବାର କ୍ଷମତା ଏବଂ ବାରମ୍ବାର କୌଣସି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାର କ୍ଷମତା ତାଙ୍କୁ ପ୍ରାଚୀନ ଜଗତର ଏକମାତ୍ର ମହିଳା ଶାସକ କରିପାରିଥିଲା। ସେ ପୁରୁଷଙ୍କ ସହ ସମ୍ପର୍କ ରଖି ସବୁ ଗୁପ୍ତ ତଥ୍ୟ ହାସଲ କରୁଥିଲେ। ଏମିତି ବି କୁହାଯାଏ ରାଣୀ କ୍ଲିଓପାଟ୍ରା ନିଜ ସୁନ୍ଦରତା ବଜାୟ ରଖିବା ପାଇଁ 700 ଗଧର କ୍ଷୀରରେ ଗାଧୋଉଥିଲେ। ତାଙ୍କ କେଶ ଓ ଶରୀରରେ ଅତର ଲଗାଇବା ପାଇଁ ତାଙ୍କ ସେବକମାନେ ଦିନ ରାତି 24 ଘଣ୍ଟା କାମ କରୁଥିଲେ। ଏସବୁ ଖବର କେବଳ ଶୁଣିବାକୁ ମିଳେ, କିନ୍ତୁ ଏହାର କିଛି ପ୍ରମାଣ ନାହିଁ। ରାଣୀ କେବଳ ନିଜ ଜୀବନ ତମାମ ଦେଶର ବିକାଶରେ ଲଗାଇଥିଲେ। କ୍ଲିଓପାଟ୍ରା ମାତ୍ର 39 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ କିପରି ହେଲା ତାହା ଆଜି ବି ଏକ ରହସ୍ୟ। ତାଙ୍କ ନାଁ ଇତିହାସରେ ରହସ୍ୟମୟ ବ୍ୟକ୍ତିତ୍ୱ ଭାବରେ ଲିପିବଦ୍ଧ ହୋଇ ରହିଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।